ଆଜି ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ, ସବୁ ଘରର ସିଚୁଏସନ୍, ସବୁ ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ପ୍ରୋବ୍ଲେମ୍ ବିଷୟରେ କଥା। ଆପଣମାନେ ଦେଖନ୍ତୁ, ବହୁତ ସମୟରେ ଛୁଆମାନେ ଝାମଲା କଲେ, ଟିକେ ଜିଦି କଲା, ଟିକେ ଆପଣଙ୍କ କଥାରୁ ବାହାରକୁ ଗଲା, ଆପଣ ଦେଖନ୍ତୁ ତାକୁ ଫଟାଫଟ ପିଟି ଦିଅନ୍ତି, ଗୋଟେ ଗାଳି ଦିଅନ୍ତି, ଗୋଟେ ଧମକାନ୍ତି। ଏସବୁ ଜିନିଷ ଭୁଲ କଥା। ସବୁଠୁ ବେଷ୍ଟ ବୟସ ଅନୁସାରେ, ଯଦି ଆପଣଙ୍କ ଛୁଆ 8 ମାସ 9 ମାସର ହେଇଛି, ବର୍ଷେ ଭିତରେ ହେଇଛି, ଆପଣ ଡାଇଭର୍ଟ କରନ୍ତୁ। ଆପଣ 3 ବର୍ଷ ପିଲା ପର୍ଯ୍ୟନ୍ତ କିଛି ଗୋଟେ ଯଦି ଆପଣଙ୍କ ସହିତ ସେ ଝାମଲା କରୁଛି, ବା ଆପଣଙ୍କର ଭୁଲ କାମଟେ କରିପକାଉଛି, ବା ଆପଣ କହୁଛନ୍ତି ସେ କଥା ମାନୁନି, ବା ମାନେ ଆପଣ ତା ଭାବୁଛନ୍ତି ଏଇଟା ଡିସିପ୍ଲିନ୍ ନୁହେଁ, ଏଇଟା ଇନ୍ଡିସିପ୍ଲିନ୍ ୱାର୍କ, ଆପଣ କେବେ ବି ପିଟନ୍ତୁନି, କେବେ ବି ଗାଳି ଦିଅନ୍ତୁନି। ପ୍ରଥମ କଥା ହେଲା, ଆପଣ ତାକୁ ଟିକେ ଡାଇଭର୍ଟ କରିଦିଅନ୍ତୁ, ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିଦିଅନ୍ତୁ। ପ୍ରଥମ କଥା, ଡାଇଭର୍ଟ କଲା ପରେ ଆପଣ କ'ଣ କରେ ନା, ଆପଣ ଧୀରେ ଧୀରେ ତାକୁ ବୁଝାନ୍ତୁ। ଛୋଟ ପିଲା, ତାକୁ ତ ବୁଝିବାର କିଛି ନାହିଁ, ଯେତେବେଳେ ସେ ବୁଝିବାର ବୟସ ହେଉଛି, କଥା ଟିକେ କହିଲାଣି ଶୁଣିଲାଣି, ତାକୁ ସବୁବେଳେ ଆପଣ ବୁଝାନ୍ତୁ ଯେ ଏଇଟା କଲେ ଏହା କ୍ଷତି ହେବ, ଏଇଟା କଲେ ଏହା ଲାଭ ହେବ, ଏମିତି କଲେ ବହୁତ ବଢ଼ିଆ, ଏମିତି କଲେ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଛୁଆକୁ ହେଇ ଚୁପ୍ ଏମିତି କହୁଛନ୍ତି, କି 2-3 ବିଧା ମାରିଦେଉଛନ୍ତି, ତ ଆପଣଙ୍କ ବହୁତ ସମୟରେ ଘରୋଇ ଟେନସନ୍ ପାଇଁ ବି ସବୁ ରାଗ ଗୁଡ଼ା ଆପଣ ଛୁଆ ଉପରେ କରୁଛନ୍ତି। ବହୁତ ସମୟ ଦେଖିଛୁ ଶାଶୁ ଉପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ହଜବେଣ୍ଡ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ, ୱାର୍କଲୋଡ଼ ବହୁତ ଅଧିକା, ଆପଣଙ୍କ ଇଚ୍ଛା ନାହିଁ ବି ସବୁଗୁଡ଼ା ସେ ଛୁଆ ଉପରେ ଦେଉଛନ୍ତି। ଏଥିରେ ଛୁଆଙ୍କ ଉପରେ ବହୁତ ବ୍ୟାଡ୍ ଇଫେକ୍ଟ ପଡ଼େ, ତାଙ୍କର ସଂସ୍କାରର, ତାଙ୍କର ଚାରିତ୍ରିକ ଉପରେ, ସେମାନଙ୍କର ନେଚର୍, ଆଟିଚ୍ୟୁଡ଼ସ୍, ବଡ଼ ହେଲେ ସବୁ ଜିଦି ବେଶୀ ହେଇଯିବେ, ଯେଉଁଟାକି ପ୍ରୋବ୍ଲେମ୍। ସେଇ ଜିନିଷଟା ଯେମିତି ନ ହେବ, ସେ ପାର୍ଟଟାକୁ ଆପଣ 100% ଟିକେ ଦେଖନ୍ତୁ। କେବେ ବି ପିଟନ୍ତୁନି ଛୁଆକୁ, ଯେତେ ପାରୁଛନ୍ତି ଡାଇଭର୍ଟ କରାନ୍ତୁ, ବୁଝାନ୍ତୁ, ଏଣ୍ଡ ତାକୁ ବୁଝାନ୍ତୁ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ ଲାଭ କ'ଣ ଅଛି, ପିଟିକି ଯଦି ଛୁଆ ଖରାପ ହେଉଛି ଗ୍ରାଜୁଆଲି, ଯେତେ ବଡ଼ ହେବ, ତ ଆପଣଙ୍କ ପ୍ରତି ସବୁଠୁ ବଡ଼ କଥା, ଆପଣଙ୍କ ପ୍ରତି ସମ୍ମାନ କମିଯିବ, ଭଲ ପାଇବା କମିଯିବ, ରେସ୍ପେକ୍ଟ କମିଯିବ, ତ ଲାଭ କ'ଣ ଅଛି? ଆପଣ କ'ଣ ଚାହାନ୍ତି ଆପଣଙ୍କ ପିଲାମାନଙ୍କୁ ଆପଣଙ୍କୁ ଭଲ ନ ପାଆନ୍ତୁ ବୋଲି? ସୋ ଆପଣ ଯଦି ଚାହାନ୍ତି ଆପଣ ପିଲାକୁ ବହୁତ ଭଲ ପା, ପିଲାମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ, ଏହି ସମୟରେ ଯେତେବେଳେ ସିଏ ଗଢ଼ି ଉଠି ଆସୁଛନ୍ତି, ଯେତେବେଳେ ବୟସ ହେଇ ଆସୁଛି, ଆପଣଙ୍କୁ ଟିକିଏ ଷ୍ଟ୍ରେସ୍, ଟିକିଏ ଟେନସନ୍, ଟିକିଏ ପେସେନ୍ସ ରଖିବାକୁ ପଡ଼ିବ। ଯଦି ଆପଣ କରୁଛନ୍ତି, କମ୍ ସେ କମ୍ ଆଜି ଏ ଭିଡ଼ିଓ ଶୁଣିଲା ପରେ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ପରବର୍ତ୍ତୀ କଷ୍ଟ ହେଉଛି ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଛୁଆଙ୍କ ଉପରେ ହାତ ଉଠାନ୍ତୁନି, ଛୁଆଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ୍ କୁହନ୍ତୁନି, ଛୁଆଙ୍କୁ ନେଗେଟିଭ୍ ରିଆକ୍ସନ୍ ଦିଅନ୍ତୁନି, ଛୁଆଙ୍କୁ କୌଣସିଥିରେ ଗାଳି ଦିଅନ୍ତୁନି, ସଫ୍ଟ ଟକ୍ କରନ୍ତୁ, ବୁଝାନ୍ତୁ। ଦେଖିବେ ଏବେ ଟିକେ କଷ୍ଟ ଲାଗୁଛି ନା, ଭବିଷ୍ୟତରେ ଆପଣଙ୍କ ଛୁଆ ଗୋଟେ ଏକ୍ଜାମ୍ପଲରେ ଛୁଆ ହେଇକି ରହିବ, ତା ପାଖରୁ ବହୁତ ପ୍ୟାରେଣ୍ଟସ୍, ବହୁତ ପିଲା ଦୁନିଆରେ ବହୁତ ନୀତି ନିୟମ ଚାଲିଚଳନ ସଂସ୍କାର ଶିଖିବେ, ଆପଣ ଦେଖିବା ବହୁତ ବଢ଼ିଆ ଲାଗିବ, ବୁଝିହେଲା।